ପୁଣି ଦେଖିବା ସେହି ବିଷୟ। ଆଶ୍ୱିନ ମାସ, ଓଡ଼ିଆରେ ଆଶ୍ୱିନ ମାସ। ଏ ମାସରେ ଜନ୍ମିତ ବ୍ୟକ୍ତି ଅକ୍ଟୋବର 15ରୁ ନଭେମ୍ବର 15 ମଧ୍ୟରେ ଯେଉଁ ଭାଇ ଭଉଣୀମାନେ ଜନ୍ମ ହୋଇଥିବେ ତାଙ୍କର ଜାତକ ନାହିଁ, ସେମାନେ ଭିଡ଼ିଓ ତୁରନ୍ତ ଦେଖନ୍ତୁ, ପ୍ରତିକାର କରନ୍ତୁ। ସେମାନଙ୍କର କନ୍ୟା ରାଶିର ଫଳ ସେମାନେ ପ୍ରାୟ ପାଇଥାନ୍ତି। ସ୍ୱଭାବ ଭ୍ରମଣ ପ୍ରିୟ, ଗୁରୁଦେବତା ପ୍ରିୟ, କାବ୍ୟ କବିତା ପ୍ରିୟ, ଦାତା, ପରିଶ୍ରମୀ, ଶୁଭ ସ୍ୱଭାବର ବ୍ୟକ୍ତି, ଅଭିମାନୀ, ସୁଧାଚାରୀ, ସମ୍ମାନବନ୍ତ, ଭକ୍ତିମାନ। ସୁଧାଚାରୀ କ'ଣ? ସଫା ଶୌଚ ଭଲ ମନ୍ଦ ଏସବୁ ଆସିବ, ସମ୍ମାନ ସେ ବହୁତ ପାଇବେ। ତାଙ୍କ ମନରେ ବହୁତ ଭକ୍ତି ରହିବ, ଦେବତା ପ୍ରତି, ପିତୃ ମାତୃ ଏସବୁ ପ୍ରତି ଭକ୍ତି ବହୁତ ରହିବ। ଘର ମୁଖ୍ୟ ଦ୍ୱାର ଉତ୍ତର ପଟକୁ ହେବା ଉଚିତ। ଏମାନଙ୍କର ଘରର ମୁଖ୍ୟ ଦ୍ୱାର ଉତ୍ତର ପଟକୁ ହେବା ଉଚିତ, ହେଲେ ଭଲ। କାହିଁକି ନା ଯଦି ଉତ୍ତରମୁଖୀ ଘର ନାହିଁ, ଉତ୍ତରମୁଖୀ ବର୍ତ୍ତମାନ ଭୋଜନ କରନ୍ତୁ। ଅଫିସ କର୍ମସ୍ଥାନରେ ମୁଖ ଉତ୍ତରକୁ କରି ଅଫିସରମାନେ ବସନ୍ତୁ। ଗୃହରେ ଗାଈ, ଛେଳି, ମେଣ୍ଢା, ପଶୁଜନ୍ତୁ ରଖିଲେ ଭଲ ସୁଟ୍ କରିବ, ଏମାନେ ରଖନ୍ତୁ। ଶୁଆ ପାଳିବାଟା ବି ଅତି ଶୁଭ ହୋଇଥାଏ। ଶୁଆ ତ ବ୍ୟାନ୍ ହେଇଯାଇଛି, କିନ୍ତୁ ଯଦି କେଉଁଠି କେମିତି ମିଳିବ ଶୁଆଟିଏ ପାଳିଲେ ବି ଭଲ ହେବ। ସୂର୍ଯ୍ୟଙ୍କ ନାମ ପୂଷା, ପ୍ରତି ରବିବାର ଦିନ ଏବଂ ପୂଷା ସୂର୍ଯ୍ୟାୟ ନମଃ 6 ଆଞ୍ଜୁଳା ଜଳ ଅର୍ପଣ କରନ୍ତୁ। ନୈବେଦ୍ୟ ଦେବେ ରବିବାର। କ'ଣ? ଚିନି, ଗୁଡ଼ କିମ୍ବା ଡାଳିମ୍ବ, ଗୋଟେ ଡାଳିମ୍ବ ବି ଚଳିବ। ଓ ହିରଣ୍ୟ ରେତସେ ନମଃ କହି ଭୋଗ ଲଗାଇବେ। ହିରଣ୍ୟ ଓଂ ହିରଣ୍ୟ ରେତସେ ନମଃ କହିକରି ସୂର୍ଯ୍ୟଙ୍କୁ ଭୋଗଟି ଲଗାଇବେ। ଲଗାଇଲେ ତା ଫଳ ନିଶ୍ଚୟ ପାଇବେ। ଜାଣିଲେ ଜିଣିବା, ଫଳ ମିଳିବ। ଯଦି ଆମେ କିଛି ନ କରିବା କେମିତି ହେବ? କରିବାକୁ ପଡ଼ିବ ନା। ଘର ଅଳିଆ ଅଛି, ଓଳିଆନି ଶୋଇପଡ଼ିବା। ଓଳେଇଲେ ସଫା ହେଲେ ଶୋଇଲେ ଶାନ୍ତି ଲାଗିବ। ଯଦି ଅଳିଆରେ ଶୋଇବା ଶାନ୍ତି ଲାଗିବନି, ନିଦ ହେବନି, ମଶା କାମୁଡ଼ିବେ, ମଶାରେ ଟାଣିବାକୁ ପଡ଼ିବ। ଘର ପରିଷ୍କାର କରିବା ଯାହା, ମନ ପବିତ୍ର। ଦେବତା ପୂଜା କଲେ ମନ ପବିତ୍ର ହୋଇ, ଦେବତାଙ୍କୁ କିଏ ଆଖିରେ ଦେଖିନାହାନ୍ତି। କରେଣ୍ଟକୁ କିଏ ଆଖିରେ ଦେଖିଛି? ସୁଇଚ୍ ମାରିଲା ବେଳକୁ କେମିତି ଜଳୁଛି? ପବନକୁ କିଏ ଧରିପାରିବ? ପବନ କିଏ ଦେଖିଛି? ସାଇକେଲ ଟ୍ୟୁବ୍ ଭିତରେ ରହୁଛି, ଗାଡ଼ି ଟ୍ୟୁବ୍ ଭିତରେ ରହୁଛି, କିଏ କେମିତି ଗଲା? ସେ ପବନ କେମିତି କଳା କି ଧଳା? ସିଏ ଯେମିତି ଦେବତା ସେମିତି। ଅଦୃଷ୍ଟ ଶକ୍ତି, ଦୈବୀ ଶକ୍ତି, ଅଦୃଷ୍ଟ ଶକ୍ତି। ୟାକୁ କଲେ ନିଶ୍ଚୟ ଫଳ ମିଳିଛି, ମିଳୁଛି, ମିଳିବ। ଦେଖିବା ପରବର୍ତ୍ତୀ।